ବହୁ ବର୍ଷ ତଳର କଥା। ଗୋଟେ କେଉଟ ପୁଅ ନଦୀମାନଙ୍କରୁ ବିଭିନ୍ନ ପ୍ରକାର ମାଛ ଧରି ବଜାରରେ ବିକି ଦୁଇ ପଇସା ଭଲ ରୋଜଗାର କରେ। ଦିନେ ଯମ ମହାରାଜ ପୃଥିବୀ ଭ୍ରମଣରେ ଆସି ଗୋଟେ ନଈ ନିକଟରେ ପହଞ୍ଚିଲେ। ନଈରେ କେଉଟ ପୁଅ ମାଛ ଧରୁଥିବାରୁ ଦେଖି ତାଙ୍କର ବହୁତ ରାଗ ହେଲା। ଭାବିଲେ, କେତେ ହିଂସ୍ର ଏ ପିଲାଟା, ହୃଦୟରେ ତାର ଟିକେ ବି ଦୟା ମାୟା ନାହିଁ। ଏଇ ପିଲାଟିକୁ ଉଚିତ ଶାସ୍ତି ମିଳିବା ଦରକାର। ଯମ ମହାରାଜ ନିଜର ବେଶ ବଦଳାଇ ଏକ ସାଧୁ ବେଶରେ ଯାଇ କେଉଟ ପୁଅ ପାଖରେ ପହଞ୍ଚିଲେ। କହିଲେ, ତୁମେ ବହୁତ ଅନ୍ୟାୟ କରୁଛ। ଟଙ୍କା ପାଇବା ପାଇଁ ତୁମେ ବହୁତ ଜୀବ ହତ୍ୟା କରୁଛ। କେଉଟ ପୁଅ ସାଧୁ କଥା ଶୁଣି କହିଲା, ମୋର ଦୋଷ ବା କ'ଣ? ଏଇ ତ ମୋର ମୌଳିକ ବୃତ୍ତି। ମୋ ଜେଜେ ବାପା ମାଛ ମାରୁଥିଲେ, ମୋ ବାପା ମାରୁଥିଲେ, ଏବେ ମୁଁ ମାରୁଛି। ମାଛ ନ ମାରିଲେ ଆମେ ଖାଇବୁ କ'ଣ, ଚଳିବୁ କିପରି? ସାଧୁ କହିଲେ, ଅନ୍ୟ କିଛି ବ୍ୟବସାୟ କର, ଏତେ ଜୀବ ହତ୍ୟାର ପାପରେ ଭାଗି ହୁଅ ନାହିଁ। ତୁମେ ବହୁତ ପାପ କରିସାରିଲଣି। ଏ କଥା ଶୁଣି କେଉଟ ପୁଅ ରାଗିଗଲା। କହିଲା, ମୁଁ ମୋ ବୃତ୍ତି ଛାଡ଼ି ପାରିବିନି, ତୁମର ଯାହା କରିବା କଥା କର। ସାଧୁ ରାଗିଗଲେ। କହିଲେ, ତୁ ଆଜିଠୁ ମାଛ ହୋଇ ରହିବୁ। ତୁ ଯେମିତି ମାଛକୁ ହତ୍ୟା କରୁଛୁ, ତତେ ସେମିତି ଆଉ କିଏ ମାରିବ। ତେବେ ଜାଣିବୁ କଷ୍ଟ ଯନ୍ତ୍ରଣା କ'ଣ। ଏତିକି କହି ସାଧୁ ପିଲାଟିକୁ ମାଛ କରିଦେଲେ। କେଉଟ ପୁଅ ମାଛ ପାଲଟିଗଲା। ନଈରେ ଅନ୍ୟ ମାଛମାନଙ୍କ ସହିତ ରହିବାକୁ ଲାଗିଲା। ଦିନକର ଘଟଣା, ଗୋଟିଏ ବଡ଼ ସାପ ସେ ନଈକୁ ଆସିଲା। ଏତେ ପ୍ରକାରର ମାଛ ସେ କେବେ ଅନ୍ୟ ନଈରେ ଦେଖିନଥିଲା। ତାକୁ ଗୋଟିଏ ଅଦ୍ଭୁତ ମାଛ ଦେଖାଗଲା। ସେ ପହଁରୁ ନଥିଲା, କାହା ସହିତ ମିଶୁନଥିଲା, ଏକୁଟିଆ ପହଁରୁଥିଲା। ମାଛଟିକୁ ଏକୁଟିଆ ପାଇ ବଡ଼ ସାପ ମାଛକୁ ଚୋଟଟିଏ ମାରିଲା। ମାଛଟି ମରିଗଲା। ମାଛଟି ମରିବା କ୍ଷଣି ତାର ଆତ୍ମା କେଉଟ ପୁଅର ଆତ୍ମା ହୋଇଗଲା। ତାର ଆତ୍ମାକୁ ଯମଦୂତମାନେ ଯମପୁରକୁ ବିଚାର ପାଇଁ ନେଇଗଲେ। ଯମ ମହାରାଜ ସିଂହାସନରେ ବସିଥାନ୍ତି। ଚିତ୍ରଗୁପ୍ତ ମୃତ୍ୟୁର ପଞ୍ଜିକା ଦେଖୁଥାନ୍ତି। କହିଲେ, ମହାରାଜ, ବଡ଼ ଅଜବ ପରିସ୍ଥିତି ପହଞ୍ଚିଛି। ଗୋଟେ କେଉଟ ପିଲା ମରିଛି, କିନ୍ତୁ ସେ ତ କିଛି ପାପ କରିନି। ତା ପାପ ଘର ଶୂନ, ତାର ମୃତ୍ୟୁର ସମୟ ହୋଇନାହିଁ। ଯମ କେଉଟ ପୁଅକୁ ଯମପୁରୀରେ ଦେଖି ହସିବାକୁ ଲାଗିଲେ। କହିଲେ, ତୁମେ ସେ କେଉଟ ପୁଅ ନା? ଠିକ ଶାସ୍ତି ପାଇଛୁ। କଲା କର୍ମର ଫଳ ତତେ ମିଳିଛି। କେଉଟ ପୁଅ ହସିବାକୁ ଲାଗିଲା। କହିଲା, ମହାରାଜ, ମୁଁ ମରିଛି ସତ, କିନ୍ତୁ ମଣିଷ ରୂପରେ ନୁହେଁ, ମାଛ ରୂପରେ। ମୁଁ ମୋ ଜୀବନରେ କିଛି ପାପ କରିନି। ଆପଣଙ୍କ ମୃତ୍ୟୁ ପଞ୍ଜିକାରେ ମଧ୍ୟ ଲେଖା ହୋଇଛି। ଯେହେତୁ ମୋର ମୃତ୍ୟୁ ସମୟ ହୋଇନାହିଁ, ତେଣୁ ଆପଣ ମୋତେ ମର୍ତ୍ତ୍ୟକୁ ଯିବାକୁ ଦିଅନ୍ତୁ, ନଚେତ୍ ମୁଁ ବୈକୁଣ୍ଠପୁରୀକୁ ଯିବି। ଏ କଥା ଶୁଣି ଯମ ମହାରାଜ କହିଲେ, ତୁମେ ଯମପୁରୀକୁ ଆସିଛ ମାନେ ତୁମର ବିଚାର ମୁଁ ଯମପୁରୀରେ କରିବି। ତୁମେ ମୋର ପ୍ରଶ୍ନର ଉତ୍ତର ଦେବ। ଯଦି ଉତ୍ତର ଠିକ୍ ହୁଏ, ତେବେ ତୁମେ ମର୍ତ୍ତ୍ୟକୁ ଫେରିବ, ନଚେତ୍ ପୁଣି ମାଛ ରୂପରେ ନଈରେ ରହିବ। ଏ କଥା ଶୁଣି କେଉଟ ପୁଅ ରାଜି ହୋଇଗଲା। ଯମ ମହାରାଜ ପ୍ରଥମ ପ୍ରଶ୍ନ ପଚାରିଲେ, କେଉଁ ପଦାର୍ଥକୁ କାଟିଲେ ସାଙ୍ଗେ ସାଙ୍ଗେ ଯୋଡ଼ି ହୋଇଯାଏ? କେଉଟ ପୁଅ କହିଲା, ପାଣି। ଯମ ମହାରାଜ ପଚାରିଲେ, କେମିତି? କେଉଟ ପୁଅ କହିଲା, ମୁଁ ଯେତେବେଳେ ପାଣିରେ ମାଛ ମାରୁଥାଏ, ସେତେବେଳେ ଏକ ଖଣ୍ଡାରେ ଅନେକ ଥର ପାଣିକୁ ଚୋଟ ମାରେ, ମାତ୍ର ପାଣିର କିଛି ବି କ୍ଷତି ହୁଏନି, ସାଙ୍ଗେ ସାଙ୍ଗେ ପାଣି ଯୋଡ଼ି ହେଇଯାଏ। ଯମଦେବତା କହିଲେ, ତୁମେ ଠିକ୍ କହିଛ। ଏବେ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କେଉଟ ପୁଅ କହିଲା, ମା। ଯମ ମହାରାଜ ପଚାରିଲେ, ମା କେମିତି? କେଉଟ ପୁଅ କହିଲା, ଛୁଆଟିଏ ଜନ୍ମ ହେଲେ ମା ପ୍ରଥମେ ତାକୁ ସଂସାର ବିଷୟରେ ସୂଚନା ଦିଏ, ଭଲ ମନ୍ଦ ବିଷୟରେ ଜଣାଏ। ତେଣୁ ଗୁରୁମାନଙ୍କ ମଧ୍ୟରେ ମା ହିଁ ଶ୍ରେଷ୍ଠ। ଶିଶୁର ପ୍ରଥମ ଗୁରୁ ହେଉଛି ମା। ଯମ ମହାରାଜ କହିଲେ, ଠିକ୍ ଉତ୍ତର ଦେଇଛ। ଏବେ ମୋର ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ପାଣି ଆମ୍ଭମାନଙ୍କୁ କି ଶିକ୍ଷା ଦିଏ? କେଉଟ ପୁଅ କହିଲା, ପବିତ୍ରତା, କାରଣ ଗଙ୍ଗା ପାଣିରେ କେତେ ଶବ ଭାସୁଥାନ୍ତି, ମାତ୍ର ଗଙ୍ଗା ପାଣି ଠାରୁ ପବିତ୍ର ବୋଲି କିଛି ନାହିଁ। ଯମ ମହାରାଜ କହିଲେ, ତୁମର ସଠିକ୍ ଉତ୍ତର ଶୁଣି ମୁଁ ଖୁସି ହୋଇଗଲି। ଏବେ ମୋର ଚତୁର୍ଥ ପ୍ରଶ୍ନର ଉତ୍ତର ଦିଅ। ସବୁଠାରୁ ପରୋପକାରୀ କିଏ? କେଉଟ ପୁଅ ଉତ୍ତର ଦେଲା, ଜଳ, କାରଣ ଜଳ ଦେବାକୁ ଭଲ ପାଏ। ସେ କାହାଠାରୁ କିଛି ବି ଆଶା କରେ ନାହିଁ। ସମସ୍ତେ ଜଳ ଉପରେ ନିର୍ଭରଶୀଳ। ଯମ ମହାରାଜ କେଉଟ ପୁଅର ଉତ୍ତର ଶୁଣି କହିଲେ, ଚମତ୍କାର। ଏବେ ତୁମେ ମୋର ପଞ୍ଚମ ପ୍ରଶ୍ନର ଉତ୍ତର ଦିଅ। କେଉଁ ନଦୀ ମହାପୁଣ୍ୟ ଅଟେ? କେଉଟ ପୁଅ କହିଲା, ଗାଈକୁ ଘାସ ଦେବା ମହାପୁଣ୍ୟ। ଯମ ମହାରାଜ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ମୋର ଷଷ୍ଠ ପ୍ରଶ୍ନର ଉତ୍ତର ଦିଅ। କେଉଁ ଜିନିଷ କେବେ ବି ମାରା ହୁଏ ନାହିଁ? କେଉଟ ପୁଅ ଉତ୍ତର ଦେଲା, ଜଳ, ବାୟୁ, ଆଲୋକ ଓ ମାଟି କେବେ ବି ମାରା ହୁଏ ନାହିଁ, କାରଣ ଜଳ ସବୁବେଳେ ପବିତ୍ର, ବାୟୁ ସବୁବେଳେ ପରିବର୍ତ୍ତନଶୀଳ, ଆଲୋକ ସର୍ବଦା ଅନ୍ଧାରକୁ ଦୂର କରିଥାଏ ଓ ମାଟି ନୂତନ ଜୀବନ ସୃଷ୍ଟି କରିଥାଏ। ତେଣୁ ଏମାନେ କେବେ ବି ମାରା ହୁଅନ୍ତିନି। କେଉଟ ପୁଅର ଏହି ଉତ୍ତର ଶୁଣି ଯମ ମହାରାଜ ଖୁସି ହୋଇଗଲେ। ଯମ ମହାରାଜ କହିଲେ, ଏବେ ମୋର ଶେଷ ପ୍ରଶ୍ନର ଉତ୍ତର ଦିଅ। କ'ଣ ନିଜକୁ ଦେଖାଯାଏ ନାହିଁ? ପ୍ରଶ୍ନ ଶୁଣି କେଉଟ ପୁଅ ଜୋରରେ ହସିବାକୁ ଲାଗିଲା। ସମସ୍ତ ଦେବତାଗଣ କେଉଟ ପୁଅର ହସ ଶୁଣି ଯମପୁରୀରେ ପହଞ୍ଚିଗଲେ। କେଉଟ ପୁଅ ଉତ୍ତର ଦେଲା, ଯମ ମହାରାଜ ନିଜେ ହିଁ ଏହାର ଉତ୍ତର। ସେ ନିଜର ଦୋଷ ଅନ୍ୟମାନଙ୍କ ଭଳି ମଧ୍ୟ ଦେଖିପାରୁନାହାନ୍ତି। ସେ ଯେଉଁ ଦୋଷ କରିଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର, କାରଣ ଦୋଷ କାହାକୁ ଦେଖାଯାଏ ନାହିଁ। ଏହି ଉତ୍ତର ଶୁଣି ଯମ ମହାରାଜ ଲଜ୍ଜିତ ହେଲେ। ସେ କେଉଟ ପୁଅ ଆଗରେ ନିଜ ଦୋଷ ସ୍ୱୀକାର କଲେ ଆଉ କେଉଟ ପୁଅକୁ 100 ବର୍ଷ ବଞ୍ଚିବାର ଆଶୀର୍ବାଦ ଦେଇ ମର୍ତ୍ତ୍ୟକୁ ପଠାଇଦେଲେ। ଆଶା କରୁଛୁ ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।